ମାଆ ବସିଛି ପୁଅ ଅପେକ୍ଷାରେ। ଭାବୁ ଭାବୁ ନିଦ ଲାଗିଯାଇଛି ପୁଅକୁ। ସ୍ୱପ୍ନରେ ଦେଖୁଛି ସେ ଗାଁକୁ ଯାଇଛି ଆଉ ତା ମାଆକୁ ଦେଖିକି ଭୋ ଭୋ ହୋଇ କାନ୍ଦିକି ତାକୁ ଜାବୁଡ଼ି ଧରିଛି। ଆଉ ସେ ଦହିକୁ ଭଲ ପାଇବ ବୋଲି ଗୋଟେ ମାଟି ହାଣ୍ଡିରେ ବହୁତ ସାରା ଦହି ରହିଛି। ଆଉ ମାଆ ତାକୁ ହାତରେ ଦହି ଖୁଆଇ ଦେଉଛି। ଆଉ ସେ ନେଇଥିବା ନୂଆ ଶାଢ଼ୀକୁ ଦେଖି ମାଆ ଖୁସିରେ ଆତ୍ମହରା ହୋଇପଡ଼ିଲା। ଆଉ ଶାଢ଼ୀଟିକୁ ଛାତିରେ ଜାବୁଡ଼ି ଧରିଲା। ବେଶ ଖୁସିରେ ମାଆ ଶାଢ଼ୀଟିକୁ ପିନ୍ଧିଲା। ଏତେ ବର୍ଷ ଧରି ନୂଆ ଶାଢ଼ୀଟିଏ ପିନ୍ଧି ନଥିଲା ମାଆ। ନୂଆ ଶାଢ଼ୀଟିକୁ ପିନ୍ଧି ମାଆ ଠିକ୍ ସେ ଚାଲି ପାରୁନଥାଏ। ତଥାପି ମୋ ମନ ରଖିବା ପାଇଁ ପିନ୍ଧିଦେଲା। କେଜାଣି ମନେ ମନେ କ'ଣ ଭାବି ମୁରୁକି ମୁରୁକି ହସୁଥାଏ ସେ। ଆଉ ମୋ ମୁହଁକୁ ଚାହିଁ ରହିଥାଏ। ଆଉ ମୋତେ କହିଲା, ବାରେ, ତୋତେ ବାପା ଗଲା ଦିନଠାରୁ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିନଥିଲି। ଆଜି ପିନ୍ଧିଲି। ଲୋକଙ୍କ ପାଲଟା ଶାଢ଼ୀ ପିନ୍ଧି ପିନ୍ଧି ଦିନ ଯାଉଥିଲା। ଆଜି ଯାହା ହଉ ଭଗବାନ ମୋ ଡାକ ଶୁଣିଛନ୍ତି ଆଉ ତୋତେ ବଡ଼ ମଣିଷ କରିଛନ୍ତି। ମୋ ଆଉ ଦୁଃଖ ରହିବନି। ଏବେ ଖାଲି ଗୋଟେ ଚିନ୍ତା, ମୋର ତୋତେ ହାତକୁ 2 ହାତ କରିଦେଲେ ମୋର କାମ ସରିଲା। ମାଆ ମନରେ ଏତେ ଖୁସି। ମାଆ ପ୍ରଥମେ ଥର ପାଇଁ ଦେଖିଲି। ଏତିକି କହୁ କହୁ ମୋବାଇଲ ଆଲାର୍ମଟା ବାଜି ପଡ଼ିଲା। ନିଦ ଭାଙ୍ଗିଗଲା। ମୁଁ ବିଶ୍ୱାସ କରିପାରିଲିନି କି ଇଏ ସବୁ ମୁଁ ସ୍ୱପ୍ନ ଦେଖୁଥିଲି ବୋଲି। ଆଜି ମାଆକୁ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା। ହେଲେ ଏଇ ଲକଡାଉନ୍ ଭିତରେ ଜୀବନ ବାଟ ପୂରା ଓଲଟା ପାଲଟା ହୋଇଯାଇଥିଲା। ନା ଆଜି ଗାଡ଼ି ମଟର ଚଳାଚଳ, ନା ଅଛି ରେଳ, ଘରୁ ବି ବାହାର ହେଉନଥାଏ। ଭିଡ଼ିଓ ଖୋଲିଲେ ସେଇ କରୋନା ତାଣ୍ଡବ ଲୀଳାର ଖବର। ମୁଁ ସିନା ଏଠି ବଡ଼ ଘରେ ଖୁସିରେ ଅଛି, ହେଲେ ମୋ ମାଆ ସେଠି ଭଙ୍ଗା ଘରେ କେମିତି ଥିବ? ଖରା ବର୍ଷା ଶୀତ କାକର ସହି କ'ଣ କରୁଥିବ? ଦୀର୍ଘ 7 ବର୍ଷ ହେଲା ତାକୁ ଦେଖିନି। ଏବେ ଯିବାକୁ ବାହାରିଥିଲି, ହେଲେ କରୋନା ମୋ ଗୋଡ଼ ବାନ୍ଧିଛି। ନିଜ ଲୋକଙ୍କୁ ବି ଟିକେ ଛୁଇଁ ହେଉନି। ଜୀବନର ଖେଳରେ ଏମିତି ପରିସ୍ଥିତି ଆସିବ ବୋଲି କେବେ ଭାବିନଥିଲି। ମୋ ମାଆ ମୋତେ ବହୁତ ଖୋଜୁଥିବ। ହେଲେ କ'ଣ କରିବି? ମୁଁ କେମିତି ଯିବି? ଫୋନ୍ କରିଥିଲି ଯେ କଟିଗଲା। ଫୋନ୍ ଥରେ ମୋ ମାଆ କଣ୍ଠସ୍ୱର ବି ଶୁଣିପାରିଲିନି। ଏଇ ବୁଢ଼ୀ ବୟସରେ ମାଆ ପାଖରେ ହିଁ ଦିକ୍ ମୋ ପୁଅ ପଣିଆ। ଆଜି ତା ପାଖରେ ମୁଁ ଥିଲେ ସେ ବହୁତ ଖୁସି ହୋଇଥାନ୍ତା। ଭାବୁଛି ମାଆକୁ ମୋ ପାଖକୁ ନେଇ ଆସିବି ଘରକୁ ଗଲେ। ହେଲେ ସେ କ'ଣ ଶୁଣିବ? ମୋତେ ଆହୁରି ବୁଝେଇ ନିଜ ଘର କ'ଣ କହି ଖାଲି କରନ୍ତି। ଏହି ପରା ତୋ ବାପାଙ୍କ ସ୍ମୃତି ଅଛି। ତାଙ୍କୁ ଛାଡ଼ି କ'ଣ ମୁଁ ଯାଇପାରିବି? ସତରେ କେଡ଼େ ଅଜବ କଥା ନା? ଏବେ ଦୁନିଆରେ କେତେ କ'ଣ ହୋଇଯାଉଛି, ହେଲେ ମାଆକୁ ଦେଖନ୍ତୁ। ନିଜ ସ୍ୱାମୀକୁ ମୃତ୍ୟୁର କେତେ ଦିନ ପରେ ବି ତାଙ୍କ ସ୍ମୃତି ଛାଡ଼ି ଯିବାକୁ ସେ ନାରାଜ। ସତରେ ଅଜବ ଏ ଦୁନିଆ। ଏତିକି ଭାବୁ ଭାବୁ ହଠାତ୍ ଗାଁର ରାଜୁ ଦାଦାଙ୍କ ଘରୁ ଫୋନ୍ ଆସିଲା। ଆଉ ମୁଁ ହଲ୍ରେ ରହିଛି। ଆଉ ସେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହାର ପାର୍ଟ 2 ଆସିବ। ଜୟ ଜଗନ୍ନାଥ।